ଭଉଣୀ ଯେଉଁ ପିଲାଟାକୁ ଆପଣ ଭଲ ପାଉଛନ୍ତି ଏବଂ ବାହା ବି ହେଉଛନ୍ତି ମଧ୍ୟ, ବାହାଘର ସରିଲା ପରେ ସେଇ ପୁଅଟିକୁ ଆପଣ କହୁଛନ୍ତି ତମେ ମୋ ପାଇଁ କ'ଣ କରିଛ, ତମେ ବାହା ହେବା ପୂର୍ବରୁ ଏଇଆ କରିବି ସେଇଆ କରିବି କେତେ ନା କେତେ କଥା କହିକି ମୋତେ ପ୍ରତିଶ୍ରୁତି ଦେଇଥିଲ, ସେ କଥା ଗଲା କୁଆଡ଼େ? ଏଇ କଥାକୁ ନେଇ ଆପଣଙ୍କ ସ୍ୱାମୀକୁ ବାରମ୍ବାର ବାରମ୍ବାର କହି ଆପଣଙ୍କ ସ୍ୱାମୀକୁ ଟର୍ଚର କରୁଛନ୍ତି। ମାନେ ସେ ଯେଉଁଠିକି ଯାଇଥିଲେ ବି, ସନ୍ଧ୍ୟାରେ ଘରକୁ ଫେରିଲେ ବି ସେ ଗୋଟିଏ କଥା କହିକି ଆପଣ ଟର୍ଚର କରୁଛନ୍ତି, ତାକୁ ଶାନ୍ତିରେ ଦିମୁଠା ଖାଇବାକୁ ଦେଉନାହାନ୍ତି। କିନ୍ତୁ ଗୋଟେ କଥା, ସେ ସ୍ୱାମୀଠୁ ଆପଣଙ୍କୁ ଠିକ୍ ସେ ରୋଜଗାର କରିକି ଦୁଇଟା ଖାଇବାକୁ ଦେଇପାରୁଛି ତ? ଭଲ ସିଏ ନ ପିନ୍ଧି ଆପଣଙ୍କୁ ସେ କମ୍ ଦାମର ଶାଢ଼ୀ ଖଣ୍ଡେ ତ ଦେଇପାରୁଛି, ସେତିକି ଦେଉଥିବ। କିନ୍ତୁ ଆପଣ ଭଉଣୀ ଭୁଲି ଯାଉଛନ୍ତି ଗୋଟେ ଦିନ ଏମିତି ଆସିବ, ସୂର୍ଯ୍ୟ ଉଦୟ ହେବ ଆପଣଙ୍କ ପାଇଁ, ଆପଣଙ୍କ ସ୍ୱାମୀ ଦେଖିପାରିବନି। ସେଇଠୁ ଆପଣଙ୍କ ମୂଲ୍ୟଟା ସେଇଠୁ ତମେ ବୁଝିପାରିବ। କାରଣ ବାହା ହେବା ପୂର୍ବରୁ ସେ ସ୍ୱାମୀଟି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଥିଲା, କ'ଣ ମିଛ କଥା କହିକି ଆପଣଙ୍କୁ ପାଇଛି। କାରଣ ତୁମକୁ ସେ ଜୀବନ ଦେଇ ଭଲ ପାଉଥିଲା ଏବଂ ଯିଏ ହରାଇବାକୁ ଚାହୁଁନଥିଲା। ଆଉ କିନ୍ତୁ ତୁମର ଲୋଭ ଶକ୍ତି ଅଧିକ। ସାବିତ୍ରୀ କଲେ କିଛି ଫଳ ମିଳିଯିବନି ମୋ ମାଆ ମାନେ। କିଛିଟା ଭଲ ପାଇବାକୁ ବୁଝିବା ଦରକାର ଏବଂ ଏ ପରିବାରର ସଜାଡ଼ିବା ଦରକାର। ଏମିତି ତ ଡ୍ରେସ୍ ଆସୁଥିବ ଚାଲି ଯାଉଥିବ, ଏମିତି ତ କେତେ ଭଲ ଭଲ ଖାଇବା ଆସୁଥିବ ଚାଲି ଯାଉଥିବ, କିନ୍ତୁ ଏ ମଣିଷଟା ଚାଲିଗଲେ କେବେ ମିଳିବନି ମୋ ଭାଇ।